ଅତିଥିବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ କବି କବୟିତ୍ରୀମାନେ। କବିତା ସମୟ। କଳ୍ପନା ଅତୀତ କାଳ ବିପରୀତ, ବିପରୀତ ତାର ଦିଶା, ସମୟ ସ୍ରୋତରେ ପରିବର୍ତ୍ତିତ ଏଠି ମାନବର ପରିଭାଷା। କଳ୍ପନା ଅତୀତ କାଳ ବିପରୀତ, ବିପରୀତ ତାର ଦିଶା, ସମୟ ସ୍ରୋତରେ ପରିବର୍ତ୍ତିତ ଏଠି ମାନବର ପରିଭାଷା। ଅଫେରା ବାଟ ସେ ଫେରେନି ପଛକୁ, ସମୟ କେଉଁଠି ସତେ, ସମୟକୁ କେବେ ବାନ୍ଧି ହୁଏ ନାହିଁ ଆପଣାର କଲେ ଯେତେ। କେବେ ସେ କାହାକୁ କରେନି ଅପେକ୍ଷା, ଜାଣେ ନାହିଁ ଭଲ ମନ୍ଦ, କେବେ ସଫଳତା ଦିଏ ସେ ଅଜାଣି, କେବେ ଦିଏ ଅପବାଦ। ସମୟ ଚକ୍ରରେ ବନ୍ଧା ହୋଇଛି ଏ ମଣିଷର ଇତିହାସ, କେବେ ହସାଏ ସେ କେବେ କନ୍ଦାଏ, କେବେ କରେ ଉପହାସ। ତଥାପି ମଣିଷ ସମୟର ଦାସ, ନପାରେ କଦାପି କାଳକୁ ଜିତି, ବିଧାତା ବି ନିଜେ କାଳ ପାଖେ ବନ୍ଦି, ନପାରନ୍ତି ଭାଙ୍ଗି କାଳର ନୀତି। ବିଧାତା ବି ନିଜେ କାଳ ପାଖେ ବନ୍ଦି, ନପାରନ୍ତି ଭାଙ୍ଗି କାଳର ନୀତି। ସର୍ବଦା ମଣିଷ ଦିଏ ଦୋଷ ଏଠି, ସମୟକୁ କରି ଦୋଷୀ, କେବେ ସେ ବୁଝେନା ନିଜର ଦୋଷକୁ, ପାରେନା ନିଜକୁ ବୁଝି। ନୁହେଁ ଦୋଷ ଏଠି ସମୟର ଅବା, ନୁହେଁ ପରିସ୍ଥିତିର, ଦୋଷୀ ଏଠି ହୁଏ ମଣିଷ ନିଜେ ଆଉ ନିଜ ମଧ୍ୟରେ ଥିବା ମନର। ଦୋଷୀ ଏଠି ହୁଏ ମଣିଷ ନିଜେ ଆଉ ନିଜ ମଧ୍ୟରେ ଥିବା ମନର। ସଂସାର ବନ୍ଧନ ମାୟାଜାଲ ସାଜି, କରେ ମନକୁ ଏଠି ବନ୍ଧନ, ସେ ବନ୍ଧନ ତୁଟି କାଳ ପରିଗ୍ରହେ, କରେ ମନ ବିଚରଣ। ସମୟ ସହିତ ଖାପ ଖୁଆଇତେ ଚାଲିପାରେ ଦୁନିଆରେ, ସମୟ ତାହାର ସର୍ବଦା ଦେଦାସୀ, ହୋଇ ରହେ ନିରନ୍ତର। ସମୟ ତାହାର ସର୍ବଦା ଦେଦାସୀ, ହୋଇ ରହେ ନିରନ୍ତରେ। ସମୟ ତାହାର ସର୍ବଦା ଦେଦାସୀ, ହୋଇ ରହେ।